ତମେ ହଉଛ ଜଣକ ସ୍ତ୍ରୀ ସେଥିପାଇଁ ତମେ ଟେନସନ ହେବା ଦରକାର ନେବି ଆମ ଚଳାଇବା ବିଷୟରେ କିଏ ବି ଜାଣିବେନି ଏମିତିରେ ତମ ଭାଇ ବି ଜାଣିବେନି ଆମ ଚଳାଇବା ମୁଁ 18 ଜନ୍ମ ହେଇଛି ଯୋଉଠି ଶେଷରେ ବି ଆମର କିଛି ଫରକ ପଡ଼ିବନି ତମେ ଆସ ଭାଜ ଅଛି ଯେ ବାବା ପ୍ରେମରେ ଦେଲେ I love you ଭାଜ I love you I love you धीरे धीरे मन चोरी नहीं गयो मोरे खोली होगी की जात करी तू मन करी पाई तो
ତମେ ଭାରତ ମିଶିକି କଣ କଥା ହେଇଥିଲ? ଆରେ ମା ତମେ ପିଉସୁ କଣ କହୁଥିଲ? ଆରେ ଦେଖ ସବଲ ପିୟୁଷ जी ए घर जाई जीवକୁ ଯାଇଛନ୍ତି ମୁଁ ପିୟୁଷକୁ କେତେ ମନେ କରୁଛି ହେଲେ ପିୟୁଷଙ୍କ କଥା ଶୁଣୁନାହାନ୍ତି ତମେ ଟିକେ ତମ ଭାଇକୁ ବୁଝ ଆରେ ଏ ପିୟୁଷ ତୁ ଭାବୁଛୁ ତାଙ୍କ ସକାଳ କଣ ସତ ତୁ ସତ କଣ ଭିତରେ ଚାଲିଯିବାକୁ ଚାହୁଁଛୁ ହେଲେ କାହିଁକି ଶହେବାର ସେ ଡୁବେ ଗଲା ଭାଇ ଶହେବାର ଯିବା ଡୁବେ ଗଲା ମୁଁ ବାବାଙ୍କୁ ଆସିବା ଆଇଲେନି ମୁଁ କେବେ ବି ଚାଲିଲି ଆଉ ସେଠି କାମ କରିବି ମୋ ଜୀବନ ଭାଇ ମତେ ଯାଉ ଦିଅ ଆରେ ଏ ପିୟୁଷ ଆରେ ମୋ କଥା ବୁଝିବି କାହିଁକି ଏଇ ଘରେ ତତେ କଣ ଅସୁବିଧା ହଉଛି ଆରେ ମୁଁ ଅଛି ତ ଭାଉଜ ଅଛନ୍ତି ଆରେ ବାପା ମା ଅଛନ୍ତି ଆଉ ତୁ ବାପା ମା ଏଡ଼ିକେ କଥା କଥା ରଖିଦେଇ ଘର ଚାଲି ଚାଲିଯିବାକୁ ଚାହୁଁଛୁ ହଁ ମୁଁ ବି ସେଇ କଥା କରୁଛି ହେଲେ ପିୟୁଷ ମୋ କଥା ଶୁଣୁଛି ଆରେ ଏ ପିୟୁଷ ଆରେ ତୁ କୁଆଡ଼େ ଯିବା ଦରକାର ନାହିଁ ହେଲା ଆରେ ଆମେ ଚାଲ ସବୁର କ୍ଲାସ୍ ଟାଇମ୍ ହେଇଗଲାନି ଆଚ୍ଛା ରେଡି କର ଆରେ ଚାଲନି ନା ହଁ ଚାଲ ତମେ ବି ଚାଲ ପିୟୁଷ ସକାଳେ କିଛି ଖାଇନା କିଛି ଖାଇଦେବ ତାହେଲେ ଚାଲନି बाप रे बाप आजी तो ढाई जाते धर्म चाहिए चाहो मर्जाची भाजी गला आ ना आगे मते भाजी को भीतर प्रेम रे पड़ेगा नहले धर पड़ी गले बहुत गड़बड़ आ ना मुझे जीवा पड़ेगा बहुत हो गलानी जाउछि